ବିଜେପି ଫୋକସରେ ମହିଳା ଏବଂ ଯୁବଶକ୍ତି। ସାଂସଦ ଅପରାଜିତା ଯୁବକମାନଙ୍କ ପାଇଁ ଗଢ଼ିଲେ ନୂଆ ସଂଗଠନ ୟୁଥ୍ ଫର୍ ଆକ୍ସନ। ସାଂସଦ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଶତାଧିକ ଯୁବକ ଏହି ସଂଗଠନରେ ସାମିଲ ହୋଇଛନ୍ତି। ବେକାର ଯୁବକମାନଙ୍କ ପାଇଁ ଏହି ସଂଗଠନ କାମ କରିବ। ବିଜୁ ଯୁବବାହିନୀକୁ ଏହି ସଂଗଠନ ଟକ୍କର ଦେବ ବୋଲି ଚର୍ଚ୍ଚା ହେଉଛି। ସାଂସଦ ଅପରାଜିତା କହିଛନ୍ତି ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇ ନାହିଁ। ଏଇଟା ଗୋଟେ ଅନରାଜନୈତିକ ସୋସାଇଟି ଯୁବକମାନେ କରିଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଜାତୀୟ ଯୁବ ଦିବସ ଉପଲକ୍ଷେ ଆଜି ଏଇଟା ପିଲାମାନେ ଲଞ୍ଚ କରିଛନ୍ତି। ଆଉ ସବୁଠୁ ବଡ଼ କଥା କି କେବଳ ମୋର ସଂସଦୀୟ କ୍ଷେତ୍ରର ବିଭିନ୍ନ ବ୍ଲକରୁ ଯୁବମାନେ ଆସିନାହାନ୍ତି, 25ଟା ଜିଲ୍ଲାରୁ ଆଜି ବହୁତ ପିଲା ଏକାଠି ହୋଇଛନ୍ତି। ଦୀର୍ଘ 25 ବର୍ଷରେ କୌଣସି ମେମ୍ବର ଅଫ୍ ପାର୍ଲିଆମେଣ୍ଟର ଏହି କାର୍ଯ୍ୟକ୍ରମ କରି ଆମେ ଦେଖିନୁ, ତ ଏଇଟା ଆମେ ସ୍ୱାଗତ କରୁଛୁ। ଆଉ ଆଗାମୀ ଏହିସବୁ କାର୍ଯ୍ୟକ୍ରମ ବି ଆମେ ଅପେକ୍ଷିତ ରହିଛୁ। ରାଜନୀତି ରାସ୍ତାରେ ଚାଲିଛି। ଯଦି ବିଭିନ୍ନ ପ୍ରକାର ସୋସିଆଲ ଅର୍ଗାନାଇଜେସନ୍, ବିଭିନ୍ନ ପ୍ରକାର ଯେଉଁ ସୋସାଇଟିକୁ ସାହାଯ୍ୟ କରୁଥିବା ଅର୍ଗାନାଇଜେସନ୍ କେହି ବି କରିପାରିବାର, ସମସ୍ତଙ୍କର ସ୍ୱାଧୀନତା ଅଛି, ସେ ବାବଦରେ ସେ କରୁଛନ୍ତି। ସେଥିରେ କିଛି କୌଣସି ପ୍ରକାର ଦଳ ପାଇଁ କିଛି ଅସୁବିଧା ନାହିଁ ଏବଂ ଦଳ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବି ନାହିଁ ସେ କଥାକୁ। ବିଜେଡ଼ିର ଅମୋଘ ଅସ୍ତ୍ର ହେଉଛି ମହିଳା ଏବଂ ଯୁବ ଭୋଟର। ଏହାକୁ ଆଖି ଆଗରେ ରଖି ଅପରାଜିତା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଅଜିତା ଏବଂ ଯୁବକମାନଙ୍କ ପାଇଁ ୟୁଥ୍ ଫର୍ ଆକ୍ସନ୍ ସଂଗଠନ କରିଛନ୍ତି। ଯୁବକମାନେ ଏହି ସଂଗଠନରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମତଃ ମ୍ୟାଡ଼ାମ ଅପରାଜିତା ଏଭଳିଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଉ ତାଙ୍କର ବହୁତ 20 ବର୍ଷର ଏକ୍ସପିରିଏନ୍ସ ଅଛି। କଲେକ୍ଟର ଥିଲେ, IAS ଅଫିସର ଜଣେ, ତାଙ୍କର ବହୁତ ଦକ୍ଷତା ବି ଅଛି। ୟୁଥ୍ମାନଙ୍କର ସମସ୍ୟାକୁ ନେଇକି କେମିତି ୟୁଥ୍ମାନଙ୍କୁ ଆତ୍ମନିର୍ଭରଶୀଳ କରିହେବ, ୟୁଥ୍ମାନଙ୍କୁ କେମିତି ରୋଜଗାର ମିଳିବ, ୟୁଥ୍ମାନେ କେମିତି ବାହାରେ ଯାଇକି ଆଉ ବେକାର ବାହାରେ ଯାଇକି ଦାଦନ ଖଟିବେନି, ସେ ଉପରେ ମୁଖ୍ୟ ଆମର ଫୋକସ୍ ରହିବ। ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ କେମିତି ସମସ୍ତେ ଯତ୍ନବାନ ହେବେ ସେଥିପାଇଁ ଆମେ ଆଜି ଏକ ପଦକ୍ଷେପ ନେଇଛୁ। ସେଥିପାଇଁ ଆମ ରାଜ୍ୟର କୋଣ ଅନୁକୋଣରୁ ଦଳ ମତ ନିର୍ବିଶେଷରେ ସମସ୍ତ ଶିକ୍ଷିତ ଯୁବକମାନଙ୍କୁ ଆମେ ଏକାଠି କରିବାର ଯେଉଁ ପ୍ରୟାସ କରିଛୁ। କିଛି ମାସ ପୂର୍ବରୁ ସାଂସଦ ଅପରାଜିତା ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ଏହାପରେ ଗଠନ କରିଛନ୍ତି ନୂଆ ସଂଗଠନ। ଏଥର ରାଜ୍ୟ ବିଜେପି ସଭାପତି ଉପକୂଳ ଓଡ଼ିଶାରୁ ହେବା ଚର୍ଚ୍ଚା ଜୋର ଧରିଛି। ଅପରାଜିତାଙ୍କ ଏଭଳି ପଦକ୍ଷେପ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।